Alo, rupa bilang itu ha. Cuma rupa guna pura puri pahala jadi. Kami mute bahaya. Tumaku mulai ada lari kori. Anand hari rakhi. ନା ନା ଗଜପତି ତୁମେ ତ ମୋ ପିତୃତୁଲ୍ୟ ସମାନ କିପରି କହୁଛ Itu tulia. अरे ମୁଁ ତୁମର ପିତୃତୁଲ୍ୟ ହେଲି କେମିତି? ତୁମେ ଗୋଟିଏ ନାରୀ ଆଉ ମୁଁ ଗୋଟିଏ ପୁରୁଷ। ନାରୀର ଜନ୍ମ କେବଳ ଏ ପୁରୁଷ ଭୟଙ୍କର ପାଇଁ। ଆସ ବସି ଭିତରକେ ନା ନା ବର୍ଷା ପାଗଳ ହଉଛୁ କିଏ ଭାଇ? ରୂପସୀ ତୁମେ ଆଉ ମୋତେ ମନା କର ନା। ତୁମକୁ ମୁଁ ତ୍ରିପୁର ଭାବରେ କହିପାରିବି। ମହାଶକ୍ତିଶାଳୀ ବିରାଧୀର ପ୍ରଚଣ୍ଡ ସୁର ମୁଁ। ନା ନା ଗଜପତି ଏପରି ହେଇପାରିବ ନାହିଁ ଶୁଣି ଯାବାରେ ମୋର ଠିକଣା ନିରାଜ ନନ୍ଦନା ଡରନ୍ତି ଶୁଣି ନଚେତ୍ ମୋ ପିତା ଜାଣିଲେ ତୁମର ଶିର ଛେଦନ କରିଦେବ ମୋ ଝିଅ ଛିଡ଼ାରେ କରିବ। ଏ କିଏ? କିଏ ମୋ ଝିଅ ଛିଡ଼ାରେ କରିବ? କି ପ୍ରଭୁକେ ପ୍ରଚଣ୍ଡ ସୁରକୁ ଶିର ଛିଡ଼ାରେ କରିବା ପାଇଁ ଏ ମହାମଣ୍ଡଳରେ ସେହି ଜନ ବନେଇନାହାନ୍ତି। ସୁନ୍ଦରୀ ତୁମେ ଅଭିନୟରେ ମୋତେ ବ୍ୟର୍ଥ କର ନା। ରାଜି ହୋଇ ମୋତେ ଭଲ ରାଜ୍ୟ ନା ଗଜପତି ନା ଏପରି ହେବାକୁ ଦେବିନି ହିନ୍ଦୁ ଲାବଣ୍ୟବତୀ ଚମ୍ପାବତୀ ତୁହି ତାର ହିନ୍ଦୁ ଲାବଣ୍ୟବତୀ
ବହୁତ ପ୍ରେମ କରୁଛି। ଦକ୍ଷପତି ବାରମ୍ବାର କହିପାରୁଛନ୍ତି ଯେ ଆପଣ ପୁଣ୍ୟ ଅଛି କାହିଁକି ଶରଣ କହେ ଦତେଶ୍ୱର ମୟନେ ପନେ ବାରମ୍ବାର ତୁମେ ସୁବିଜ୍ଞ ପ୍ରଜନ ହୋଇ কৃপা করুছ অনীতি আপন নহবাজন তুমি কোমলে যুগলে শুনিলে দত্তরা পাপ বিচার আউ নকর তরুচি পাদ ମୁଁ କଣ ତମ ମାନ ସମ୍ମାନ ଭଗବାନ କରିବାକୁ ଚାହୁଁଛି କି ମୁଁ? ଆରେ ନା, ମୁଁ ବି ତୁମକୁ ଫିରିଯିବି ତ ନିଶ୍ଚୟ। ହେଲେ ତୁମକୁ ମୋ ସାଥିରେ ନେଇକି ଫିରିଯିବି। ଆସ ନା ଦେଖ ନଳିନୀ ପ୍ରଭା, ମୁଁ ତୁମକୁ ଭଲରେ ଭଲରେ କହୁଛି ବୋଲି ତମେ ମତେ ଅମାନ୍ୟ କରୁଛ। ଆରେ ନା, ଯାଅ ତୁମେ ଦି ଜଣ ସେଠି ଥାଅ। ମୁଁ ଦେଖୁଛି କେମିତି ରମଣୀ ମୋ କଥାରେ ରାଜି ନ ହଉଛି। ଦେଖ ପ୍ରିୟା ନଳିନୀ, ସେଇ କଥା ପାଇଁ ମୁଁ କହୁଛି, ତମେ ମୋ ପ୍ରସ୍ତାବରେ ରାଜି ନା ନାହିଁ? ନା ଦକ୍ଷପତି ଏପରି କୁହ ନା। ନାହିଁ ନାହିଁ ନା କର ଆଲୋ ରାମ ବର ଖୋଲିତେ ପ୍ରୀତି ଦ୍ୱାର ଦେହ ମୋ ସମ୍ଭାର ବୁଲାଉ କେତେ ବାହାନା କରି ବୁଲାଉ କେତେ ବାହାନା କରି ଆରେ ଗଲା ରତନ ବୋଲକୁ ଆଧାର ବୋଲକୁ
ନଳିନୀ ଆଉ ଥରେ କହୁଛି ମୋ କଥାରେ ରାଜି ନା ନାହିଁ ମୋ ହରି ହସ୍ତରୁ କିଏ ତାର କରିବ ତତେ ରମଣିବାର ହରତାରେ ହରି ଗୀତ ଯୋଗାର ବୋଲା ନାରୀ ଏହି ନିର୍ଜନ ବଳ ପ୍ରେମ ପାଇର ତମ ପ୍ରାଣ ତାର ପୁରା